ବିକାଶ ଝୁଣ୍ଟିଛି, ବାଟବଣା ହୋଇଯାଇଛି ବିକାଶ। ଆଉ ବିକାଶଠୁ କେତେ ଦୂରରେ ଅଛି ଗାଁ ତା ନ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ। ଆଉ ସ୍ୱାଧୀନତାର 74 ବର୍ଷ ପରେ ବି ଏ ଗାଁକୁ ନାହିଁ ରାସ୍ତାଟିଏ। ସକାଳ ହେଲେ ପାଣି ପାଇଁ ହାତରେ ଗରା ବାଟି ଧରି ବାହାରି ପଡ଼ନ୍ତି ମହିଳା। ମୁନ୍ଦାଏ ସ୍ୱଚ୍ଛ ପାନୀୟ ଜଳ ଏମାନଙ୍କ ପାଇଁ ସ୍ୱପ୍ନ। ଚୁଆ ଖୋଳି ଗ୍ରାମବାସୀ ପାଣି ସଂଗ୍ରହ କରନ୍ତି। ବର୍ଷ ବର୍ଷ ପରେ ବି ବଦଳୁନି ଚିତ୍ର। ଏ ଦୃଶ୍ୟ ହେଉଛି ମାଙ୍କଡ଼ପଡ଼ା ପଞ୍ଚାୟତର। ପଞ୍ଚାୟତରେ ଥିବା ଭଜୁସାହି ଗାଁରେ ପଡ଼ିନି ବିକାଶର ପାଦ ଚିହ୍ନ। କେବଳ ଜଳ କଷ୍ଟ ନୁହେଁ, ଗାଁକୁ ଯିବାକୁ ଭଲ ରାସ୍ତାଟିଏ ବି ନାହିଁ। ପାହାଡ଼ ଜଙ୍ଗଲର ପଥର ସନ୍ଧିରେ ଥିବା ରାସ୍ତାରେ ଯାଆସ କରନ୍ତି ଲୋକେ। କୌଣସି ଜରୁରୀ କାମରେ ଗାଁକୁ ଗାଡ଼ିଟିଏ ଯାଇପାରେନି। ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଦୁଆର ପାଖରେ ପହଞ୍ଚିପାରେନି ଆମ୍ବୁଲାନ୍ସ। ଆଉ ଭଗବାନଙ୍କ ଭରସାରେ ରହିଛନ୍ତି ଗାଁର ଶହ ଶହ ଲୋକ। ଭୋଟ୍ ଦେଲା ବେଳକୁ ତ କହିବେ ହେ ଭୋଟ୍ ଦିଅ, ଆମେ ସବୁ କରିଦେବା, ଗାଁ ରାସ୍ତା ବି କରିଦେବା, ଟ୍ୟୁବ୍ୱେଲ୍ ବି କରିଦେବା, ସବୁ କିଛି କରିଦେବା, କିନ୍ତୁ କିନ୍ତୁ ଏଇନା କିଛି ବି ଆମକୁ କରତେ ଦେଉନାହାନ୍ତି। ଆମେ ତ ଛୁଆଠୁ ପଢ଼ିଲେଣି, ରାସ୍ତା ବି ଭଲସେ କିଛି କରିନାହାନ୍ତି। ଯାହା ବି ତ ଆଗରୁ କରୁଥିଲେ କରୁଥିଲେ କି ଜାଣି, ଆମେ ତ ଦେଖିନେ। ଆମେ ତ ଛୁଆଠୁ ପଢ଼ିଲୁ, ଆଜି 20-25 ବର୍ଷ ତଳେ କିଛି କଥା, ଏବେ ବି ତ ରାସ୍ତା ପାଇଁ କିଛି ଅସୁବିଧା ନାହିଁ। କେବେ ବଦଳିବ ଗାଁର ଚିତ୍ର, କେବେ ହେବ ବିକାଶ, କେବେ ହାତ ପାହାନ୍ତାରେ ଗ୍ରାମବାସୀ ପାଇପାରିବେ ପାନୀୟ ଜଳ, ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛି ବ୍ଲକ ପ୍ରଶାସନ। ଗୋଟିଏ ପଟେ ସବୁ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାର ସରକାର ବାହାସ୍ଫୋଟ ମାରୁଥିବା ବେଳେ ଏହାର ପ୍ରମାଣ ଖୋଲି ଦେଇଛି କପ୍ତିପଦାର ଏହି ଗାଁ। ମୁଁ ତ ସବୁ ଏରିଆ ବୁଲିନି, ବୁଲିଲା ପରେ ଦେଖି ସେ ଜାଗାକୁ ଯାଇ ମୁଁ ଅନୁଧ୍ୟାନ କରିବି ଏବଂ ସେସବୁ କେମିତି ସମାଧାନ ହୋଇପାରିବ। ସେଠିକାର ଲୋକ ପ୍ରତିନିଧି ସରପଞ୍ଚ ଅଛନ୍ତି, ପ୍ରେସ୍ ମେମ୍ବର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି କାହିଁକି ଏପର୍ଯ୍ୟନ୍ତ ହୋଇନଥିଲା, ଏବେ କାହିଁକି ସବୁ ଶୀଘ୍ର ହୋଇଯିବା ଦରକାର, ସେଥିପାଇଁ କେତେ ଶୀଘ୍ର ହୋଇପାରିବ, ଯେତେ ଶୀଘ୍ର ହୋଇପାରିବ ତାର ପଦକ୍ଷେପ ନିଆଯିବ। ଆଉ ବର୍ଷ ପରେ ବର୍ଷ ବିତୁଛି, କେବଳ ଯୋଜନାରେ ଅଟକିଛି ଗାଁର ବିକାଶ, ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛି ବିକାଶ। ତେବେ ପଥର ତଳେ ଚାପି ହୋଇଯିବ କି ପାହାଡ଼ି ଇଲାକାର ଏହି ଅଧିବାସୀଙ୍କ ଭାଗ୍ୟ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।